ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360 ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ହେଉଛନ୍ତି ଅନ୍ୟ ବିଚାରପତିଙ୍କ ସହ ସମାନ କିନ୍ତୁ ଅଗ୍ରଗଣ୍ୟ। ପ୍ରଧାନ ବିଚାରପତି ଅବିଶ୍ୱସନୀୟ ନୁହନ୍ତି, କେବଳ ସେତିକି ନୁହେଁ, ସାମ୍ବିଧାନିକ ମୁଖ୍ୟ ଭାବରେ ପ୍ରଧାନ ବିଚାରପତି ବିଭିନ୍ନ ମାମଲାର ଶୁଣାଣି ପାଇଁ ଆବଣ୍ଟନ କରିବେ। ଏଥିସହିତ ଖଣ୍ଡପୀଠ ଗଠନ କରିବାର କ୍ଷମତା ମଧ୍ୟ ରହିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏନେଇ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ଖଣ୍ଡପୀଠରେ ଜଷ୍ଟିସ୍ ଏଏମ୍ ଖାନ୍ୱିଲକର ଏବଂ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ସଦସ୍ୟ ଅଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ହେଉଛନ୍ତି ଅନ୍ୟ ବିଚାରପତିଙ୍କ ସହ ସମାନ କିନ୍ତୁ ଅଗ୍ରଗଣ୍ୟ। ସାମ୍ବିଧାନିକ ମୁଖ୍ୟ ଭାବରେ ପ୍ରଧାନ ବିଚାରପତି ବିଭିନ୍ନ କେସ୍ର ଶୁଣାଣି ପାଇଁ ସଠିକ୍ ଆବଣ୍ଟନ କରିବେ। ବିଭିନ୍ନ କେସ୍ର ଶୁଣାଣି ପାଇଁ ବିବାଦ ଉପୁଜିବା ଠିକ୍ ନୁହେଁ। ଗତ ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟର ଚାରିଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ସମ୍ବଳିତ ମାମଲାଗୁଡ଼ିକର ଶୁଣାଣି ପାଇଁ ବରିଷ୍ଠ ବିଚାରପତିଙ୍କ ବଦଳରେ କନିଷ୍ଠ ବିଚାରପତିମାନଙ୍କୁ ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ। और आज उसमें जजमेंट दिया गया है, उसमें ये बोला है कि भाई चीफ जस्टिस तो एक अलग इंस्टीट्यूशन है, चीफ जस्टिस की पावर कोई क्वेश्चन ही नहीं कर सकता। और ये जजमेंट खुद चीफ जस्टिस और एक फ्यूचर चीफ जस्टिस ने मिलकर दिया है और कह रहे हैं कि चीफ जस्टिस की पावर को क्वेश्चन किया जाएगा तो वो स्कैंडलस होगा। ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ପୀଡ଼ିତାଙ୍କ ବାପାଙ୍କ ମୃତ୍ୟୁ ପୂର୍ବର ବୟାନ ରେକର୍ଡ ହୋଇଛି। ଗତ 3 ତାରିଖରେ ଏହି ବୟାନ ରେକର୍ଡ ହୋଇଥିଲା। ଏଥିରେ ସେ କହିଛନ୍ତି ବିଜେପି ବିଧାୟକ କୁଲଦୀପ ସିଂଙ୍କ ଭାଇ ତାଙ୍କୁ ପୁଲିସର ଉପସ୍ଥିତିରେ ମାଡ଼ ମାରିଥିଲେ କିନ୍ତୁ ପୁଲିସ ଅଟକାଇ ନଥିଲା। ମୃତ୍ୟୁ ପୂର୍ବରୁ ଏହା କହିଥିଲେ ପୀଡ଼ିତାଙ୍କର ବାପା। पुलिस भैया ही मारते है, पुलिस ने बजाया नहीं हमको। बहुत बड़ा विरोध कर रहा था सबू भाई ने मारा। कौन था? कुलदीप का भाई अतुल सिंह, जो उसने एसपी गोली मारा था और उसके साइडों से चार मारा। अच्छा, से कुंजे से बंदूक। पुलिस भैया ही, पुलिस को बजाई नहीं। सबरे मामला रे आसंता सप्ताह रे सुप्रीम कोर्ट रे सुनानी हबो। एमएल शर्मा ଏନେଇ ସୁପ୍ରିମକୋର୍ଟରେ ଆବେଦନ କରି ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ଦାବି କରିଛନ୍ତି। ଏଥିସହ ଆବେଦନକାରୀ କହିଛନ୍ତି ଶାସକ ବିଧାୟକ ଏଥିରେ ସମ୍ପୃକ୍ତ ଥିବାରୁ ପୁଲିସ ଏହାର ନିରପେକ୍ଷ ତଦନ୍ତ କରୁନାହିଁ। ଜାମ୍ମୁ କାଶ୍ମୀରର କୁଲଗାମ୍ ଜିଲ୍ଲାର ଏନ୍କାଉଣ୍ଟର ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସେନା ଗୁଳିରେ 2 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏଥିସହିତ ଜଣେ ଯବାନ ଶହୀଦ ହୋଇଥିବା ବେଳେ 2 ଯବାନ ଆହତ ହୋଇଛନ୍ତି। ସେପଟେ ସ୍ଥାନୀୟ ବାସିନ୍ଦା ସୁରକ୍ଷାକର୍ମୀଙ୍କ ଉପରେ ପଥରମାଡ଼ କରିଥିଲେ। ଏଥିରେ 2 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ 20 ଜଣ ନାଗରିକ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ କୁଲଗାମ୍ର କୁଡ଼ୱାନୀ ଅଞ୍ଚଳରେ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ୍। ଯବାନଙ୍କ ଉପରକୁ ଅନ୍ଧାଧୁନିଆ ଫାୟାରିଂ କରିଥିଲେ ଆତଙ୍କବାଦୀ। ସେନା ପକ୍ଷରୁ ଏହାର ପାଲଟା ଜବାବ ମଧ୍ୟ ଦିଆଯାଇଥିଲା। କୁଲଗ୍ରାମରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ 18 ପ୍ରତିନିଧି ଜହୁର। ଖଡ଼ବଣି କୁଲଗାମ କେ ଇସ୍ ମୁକାମ ପେ ପୁରାନି ଶବ ଫୋର୍ସେସ ଔର ମିଲିଟେଣ୍ଟ କେ ମୈବାନ ଜୋ ହେ ଝଡପ होने की इतला मौसूल हुई है और आप देख सकते हैं फौज की टुकड़ियां यहां पे तैनात की गई है। इब्तदाई रिपोर्ट्स के मुताबिक अभी तक एक फौजी अहलकार जो है वो जख्मी हुआ है, शदीद तौर पे जख्मी हुआ है, जिसको तशवीशनाक हालत में जो है अस्पताल में दाखिल किया गया है। और अभी जो एनकाउंटर है वो जारी है यहाँ खड़वनी कुलगाम के मकाम पर। और अभी ये जो है ज़राए से मालूम नहीं हो सका है कि कितने मिलिटेंट अंदर छुपे हुए हैं। ताहम फायरिंग अभी बदस्तूर जारी है, लेकिन फौज की इजाफी को यहां पे तैनात किया गया है, सिक्योरिटी फोर्सेस को तैनात किया गया है ताकि किसी भी गड़बड़ी से निपटा जा सके। ज़हूर रिज़वी, न्यूज़ 18 उर्दू, खड़वनी।
ନୂଆଦିଲ୍ଲୀରେ ଆଜିଠୁ ଆରମ୍ଭ ହୋଇଛି ଷୋଡ଼ଶ ଅନ୍ତର୍ଜାତୀୟ ଶକ୍ତି ମଞ୍ଚ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ଦୁଇ ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ 42ଟି ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ଏଥିରେ ମୁଖ୍ୟତଃ ଶକ୍ତି ସଂରକ୍ଷଣ ଉପରେ ଆଲୋଚନା ହେଉଛି। ଉଦ୍ଘାଟନୀ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଶକ୍ତି ସଂରକ୍ଷଣ କ୍ଷେତ୍ରରେ ଭାରତ ଆଗାମୀ ଦିନରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଭାରତରେ ତୈଳର ଚାହିଦା ବଢ଼ିଛି, ସେପଟେ ଧୀରେ ଧୀରେ କୋଇଲା ଉତ୍ପାଦନ ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି ସୌରଶକ୍ତି ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। My vision for India's energy future has four pillars: energy access, energy efficiency, energy sustainability, and energy security. Energy in general and hydrocarbons in particular are an important part of my vision for India's future. India needs energy which is accessible and affordable to the poor. It needs efficiency in energy use. As a responsible global member of the committee of nations, India is committed to combating climate change, curbing emissions, and ensuring sustainable future. The launch of the International Solar Alliance is a step towards fulfilling this commitment. India is the third largest energy consuming country in the world. It is also the third largest importer of crude, the fourth largest importer of LNG, and the fourth largest refiner. Our global engagement has considerably enhanced. Along with the chairmanship of IEA, we are also an associate member of country of the IEA and have started an institutional dialogue with OPEC. Energy has become a key element of our diplomatic engagement, both bilaterally and multilaterally.